ହ୍ୟାଲୋ ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓରେ। ଆମେ ଜାଣିବା ଯେ ଚାଣକ୍ୟର ଗୋଟେ ଶ୍ଲୋକ ହେଲା ଅଧୀତ୍ୟଦମ୍ ଯଥା ଶାସ୍ତ୍ରମ୍ ନରୋ ଜାନାତି ଶତମଃ ଧର୍ମୋପଦେଶ ବିଖ୍ୟାତମ୍ କାର୍ଯ୍ୟ ଶୁଭାଶୁଭମ୍। କାର୍ଯ୍ୟ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ। ଆଉ ଗୋଟେ କ'ଣ ହେଲା ନା ଶୁଭ ଅଶୁଭ, କେଉଁଠି ଶୁଭ କଲ୍ୟାଣକାରୀ ଏବଂ କେଉଁଠି ଅଶୁଭ। ଧର୍ମୋପଦେଶ, ଧର୍ମ ଏବଂ କର୍ତ୍ତବ୍ୟର ପ୍ରକୃତ ମାର୍ଗ କ'ଣ। ଏହି ଶ୍ଲୋକ ମାଧ୍ୟମରେ ଆଚାର୍ଯ୍ୟ ଚାଣକ୍ୟ କହିବାକୁ ଚାହୁଁଛନ୍ତି ଯେ ଜଣେ ଶିକ୍ଷିତ ବ୍ୟକ୍ତି ହିଁ ବିଚାର କରିପାରେ ଯେ କେଉଁ ପରିସ୍ଥିତିରେ କିପରି ବ୍ୟବହାର କରିବା ଉଚିତ। ଶାସ୍ତ୍ର ଆମକୁ ଭଲ ଏବଂ ମନ୍ଦ ମଧ୍ୟରେ ପାର୍ଥକ୍ୟ ଶିଖାଏ। ଅନେକ ସମୟରେ ମଣିଷ ଦ୍ୱନ୍ଦ୍ୱରେ ପଡ଼ିଯାଏ ଯେ ସେ କେଉଁ ବାଟରେ ଯିବ। ଏହି ଶ୍ଲୋକ ଅନୁସାରେ ନୀତିଶାସ୍ତ୍ରର ଜ୍ଞାନ ବ୍ୟକ୍ତିକୁ କର୍ତ୍ତବ୍ୟ ପରାୟଣ କରିଥାଏ। କେବଳ ପାଠ ପଢ଼ିଲେ ଜଣେ ଶ୍ରେଷ୍ଠ ହୁଏ ନାହିଁ, ବରଂ ଶାସ୍ତ୍ରର ନୀତିକୁ ବୁଝି ଯିଏ ନିଜ କର୍ମରେ ପ୍ରୟୋଗ କରେ ସେ ହିଁ ଉତ୍ତମ ବା ଶ୍ରେଷ୍ଠ ମାନବ। ଏହି ଶ୍ଲୋକଟି ହେଉଛି ଜ୍ଞାନର ଏକ ଦୀପ ସଦୃଶ, ଯାହା ଆମକୁ ଜୀବନର ଅନ୍ଧକାର ମଧ୍ୟରେ ସଠିକ୍ ପଥ ଦେଖାଇଥାଏ।